ଆଜ୍ଞା ଏ ମୋ ନାଁ ସବୁ ନିନ୍ଦା ବଦନାମ ଗାଉଛନ୍ତି, କିନ୍ତୁ ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇ ଆଣିଥିଲି କି କୁହାଯାଉଛି କି ଆପଣ ଟଙ୍କା ପଛରେ ପଡ଼ିଛନ୍ତି, ଆପଣଙ୍କୁ ଟଙ୍କା ଦରକାର ଅଛି, ଆପଣଙ୍କୁ ଟଙ୍କା ଲୋଭରେ ଅନ୍ୟ କାହାର ପ୍ରରୋଚନାରେ ହୁଏତ ଯାଇପାରିଥାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ନାଇଁ ଆଜ୍ଞା, ଟଙ୍କା ପାଇଁ ମୁଁ କେବେ ବ୍ୟାକୁଳ ନୁହଁ, ମୁଁ ବି କେବେ ଟଙ୍କାକୁ ଲୋଭ କରିଥିଲି, ମୁଁ ଟଙ୍କାକୁ ଲୋଭ କରିଥାନ୍ତି, ମୁଁ କାହିଁ ଟର୍ଚର୍ ସହିକି ବାହାଘର ପଟୁ ବି ତା ପାଖରେ ସହି କାହିଁକି ପଡ଼ିକି ନ ଖାଇ ନ ପି ଉପାସରେ କାହିଁ ରହିଥାନ୍ତି, ସେ କ'ଣ ନିଜେ ଜାଣିପାରୁନାହାନ୍ତି ମୁଁ ମୋତେ ସେ କେତେ ଖୁସି ରଖିଥିଲି, କେତେ ଟର୍ଚର୍ ଟର୍ଚର୍ ମାଡ଼ ଗାଳି ଖାଇକି କେତେ ଉପାସ କରିକି ମୁଁ ରହିଛି ଏଇଟା ମୁଁ ଜାଣିଛି, ଆଉ ଭଗବାନ ଜାଣିଛି, ଆଉ ଗାଁ ଲୋକ ଯେଉଁମାନେ କହୁଛନ୍ତି ପାଖାପାଖି ସମସ୍ତେ ଜାଣନ୍ତି। ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଏତେ 13 ବର୍ଷ ହେଲା ଯଦି ଆପଣ ଅଲଗା ରହୁଛନ୍ତି, ହଠାତ୍ କାହିଁକି ଆପଣଙ୍କର ଦୟା ଆସିଲା ବିଜୟ ଦତ୍ତଙ୍କ ଉପରେ, ଆଉ ଆପଣ କାହିଁକି ବିଜୟ ଦତ୍ତଙ୍କୁ ଖୋଜୁଥିଲେ? ଯେହେତୁ ମୁଁ ହାତ ଧରିକି ବାହା ହେଇଛି, ଆଉ ଶୁଣିଲା ପରେ ମୋ ମନ ଅସ୍ଥିର ହେଇଗଲା, ମୁଁ ବି କହିଲି ଦେଖିବା କ'ଣ ଭୁଲ କି ଟିକି ବୁଝିବା ପାଇଁ ହିଁ ମୁଁ ଯାଇଥିଲି।